ଚାଲନ୍ତୁ ଆଜି ଯିବା ଚଢ଼େଇମାନଙ୍କ ପାଇଁ କିଛି ପାଣି ବ୍ୟବସ୍ଥା କରିବା। ଯେଉଁଠି ସବୁ ପ୍ଲାଷ୍ଟିକ୍ ବୋଟଲ ପଡ଼ିଥିବା ଆମେ ତାକୁ ଗୋଟେଇକି ଆଣିବା। ବର୍ତ୍ତମାନ ଗୋଟେଇକି ତାକୁ କଲେକ୍ଟ କରି ରଖିବା। ତାପରେ ଘରକୁ ଯିବା। ଗୋଟେ ମୋର ଘରେ ଗୋଟେ ମୁଁ ରଖିଛି ସୂତା ବଣ୍ଡଲ ଆଉ କଇଁଚି ନେବା। କଇଁଚିରେ କାଟିବା ପାଇଁ ସୂତା ଟିକେ ସହଜ ହେବ। ଚାଲନ୍ତୁ ଏବେ ଏବେ ବର୍ତ୍ତମାନ ଆମେ ଡବା ଗୁଡ଼ିକୁ କଟ୍ କରିବା। ଗୋଟେ ପରେ ଗୋଟେ ଡବା କଟ୍ କରିକି ଡବାରେ ହୋଲ୍ କରିବା ଏବଂ ସୂତାକୁ ଫିଟାଇକି ତାକୁ ବାନ୍ଧିକି ଗୋଟେ ଶିଖା ଟାଇପ୍ର କରିକି ତାକୁ ବର୍ତ୍ତମାନ ଯିବା ନେଇକି ଟ୍ୟାପ୍ରେ ପାଣି ଭରିବା। ଚାଲନ୍ତୁ ବର୍ତ୍ତମାନ ଆମେ ଟ୍ୟାପ୍ରେ ପାଣି ଭରିବା। ପାଣି ଭରି ସାରିଲା ପରେ ଗଛରେ ଟାଙ୍ଗିକି ତାକୁ ଏମିତି ଶିଖା ଦ୍ୱାରା ଟାଙ୍ଗିକି ରଖିବା, ଯେ ଚଢ଼େଇ କିଛି ସମୟ ପରେ ଆସିକି ପାଣି ପିଇପାରିବେ। ପୁରା ପାଣି ଫୁଲ୍ କରି ରଖିବା, ଯେମିତିକି ଚଢ଼େଇମାନେ ସବୁ ଆସିକି ପାଣି ପିଇବେ। ଯେଉଁ ଖରା ଯେଉଁ ଭଳିଆ ହେଉଛି, ଇୟୋ ଇୟୋ ଦେଖନ୍ତୁ। ବର୍ତ୍ତମାନ ମୁଁ ବର୍ତ୍ତମାନ ଏଇଠି ପାଣି ଢାଳୁଛି ଟ୍ୟାପ୍ରେ। ଚଢ଼େଇମାନେ କେମିତି ଆସି ଗାଧଉଛନ୍ତି ସେ ପାଣିରେ ଦେଖନ୍ତୁ। ସେଠି ଦୁଇଟି ଚଢ଼େଇ, ଗୋଟେ ତଳେ ଗୋଟେ ମୋ ଗାଡ଼ି ଉପରେ ବସିଛି, ଆଉ ଗୋଟେ ଏଇଠି ଗାଧେଇକି ଅଲରେଡ଼ି ଝାଡ଼ି ଝୁଡ଼ି ହେଉଛି। ଏତେ ମାତ୍ରାରେ ଖରା ଯେ ବାଲ୍ଟିରେ ବି ମୁଁ ଚାରିଆଡ଼େ ପାଣି ରଖିଛି। ବର୍ତ୍ତମାନ ଦେଖନ୍ତୁ, ସେଇ ଯେଉଁ ପାଣି ଢାଳିଥିଲି ମୁଁ ଟ୍ୟାପ୍ରେ, ଚଢ଼େଇମାନେ କେମିତି ଆସି ପାଣିର ମଜା ଉପଭୋଗ କରୁଛନ୍ତି ଦେଖନ୍ତୁ। ଆପଣମାନେ ବି ଚାହିଁଲେ ବି ଘରେ ପାଣି ମାନ ପାଣି ମାନେ ବାଲ୍ଟି କୁଣ୍ଡ ଫୁଣ୍ଡରେ ସବୁଥିରେ ରଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।